ରୋଷେଇ ଘରେ ମଟନ ଡାଲି ଡାଲମା ଯାହା ବି ବନାଅ ବାହାରଟା ଅପରିଷ୍କାର ଯଦି ମାଛି ଗଣ ଗଣ ହେଉଛି ତାହେଲେ ସେ ଖାଦ୍ୟର କିଛି ମୂଲ୍ୟ ନାହିଁ। ସେ ଯଦି ଗୋଟିଏ ମାଛି ବି ସେ ଅମୃତ ଭଳିଆ ଖାଦ୍ୟରେ ପଶିଯାଏ ସେ ସବୁ ପଏଜନ କରିବ। ତେଣୁ ମେନ୍ ହେଲା ଆମେ ଘରେ ହଉ କି ବାହାରେ ଯେକୌଣସି ଜାଗାରେ ପରିଷ୍କାର ପରିଚ୍ଛନ୍ନ ଫାଷ୍ଟ ମେଣ୍ଟେନ୍ କରିବା। ଯାହା ବି ଖାଦ୍ୟ ଖାଅ କିନ୍ତୁ ହାଇଜିନ୍ ମେଣ୍ଟେନ୍ କରିବାଟା ନିହାତି ଦରକାର। ତେଣୁ ଘର ଆଉ ବାହାର ଯେମିତି ପରିଷ୍କାର ରହିଲେ ପାଟି ବସିବନି, ମଶା କିଛି ବି ହବନି।